ଇନା ଆମଣ୍ଡ 9 ବର୍ଷ ବୟସର କୁନି ଝିଅଟିଏ, କିନ୍ତୁ ତାଙ୍କ ନାଁ ଏବେ ଖାଲି ବଲାଙ୍ଗୀର ମାଟି ନୁହେଁ କି ପଶ୍ଚିମ ଓଡ଼ିଶା ମାଟି ଖାଲି ନୁହେଁ, ସାରା ଓଡ଼ିଶା ମାଟିରେ ଚର୍ଚ୍ଚାରେ ଅଛି। ଇନାୟା ବଲାଙ୍ଗୀର ସହରର କଂସାରୀ ପଡ଼ାର ହୋଇଥିବା ବେଳେ ଲିଟିଲ୍ ଫ୍ଲାୱାର ପବ୍ଲିକ୍ ସ୍କୁଲରେ ପାଠ ପଢ଼ନ୍ତି। ଇନାୟା ସମ୍ବଲପୁରୀ, ଓଡ଼ିଶୀ, ଫୋକ୍, କ୍ଲାସିକ୍ ଓ ଦାଣ୍ଡିଆ ନୃତ୍ୟ କରି ସାରା ଓଡ଼ିଶାରେ ପ୍ରଶଂସା ସାଉଁଟୁଥିବା ବେଳେ ମଡେଲିଂରେ ମଧ୍ୟ ସାରା ରାଜ୍ୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଇନାୟା 2 ବର୍ଷ ବୟସଠୁ ଡ୍ୟାନ୍ସ କ୍ଷେତ୍ରରେ ପାହା ଥାପି ଆଜି ଯାଏଁ ରାଜ୍ୟର ବଡ଼ ବଡ଼ ମଞ୍ଚରେ ନିଜର କଳାକୁ ପ୍ରଦର୍ଶନ କରିବା ସହ ସମ୍ମାନିତ ହୋଇପାରିଛନ୍ତି। ଇନାୟା ଏହି ଡ୍ୟାନ୍ସ କ୍ଷେତ୍ରରେ ଆଗକୁ ଓଡ଼ିଶା ମାଟିର ନାଁ ରଖିବା ସହ ନିଜେ ଏକ ଡାକ୍ତର ହୋଇ ରୋଗୀମାନଙ୍କ ସେବା କରିବା ତାଙ୍କର ସ୍ୱପ୍ନ ରହିଛି। ଆପଣଙ୍କ ନାଁ କି ହେବେ? ମୋ ନାଁ ଇନାୟା ମଣ୍ଡ। କେତେ ବୟସ ହେଉଛି ଆପଣଙ୍କୁ? ମୋତେ 9 ଇୟର୍ସ ଓଲ୍ଡ ହେଉଛି। କୋଉ ସ୍କୁଲରେ ପାଠ ପଢ଼ନ୍ତି? ଲିଟିଲ୍ ଫ୍ଲାୱାର ସ୍କୁଲ। ଆପଣ କେବେଠୁ ଡ୍ୟାନ୍ସ କରୁଛନ୍ତି ଆଉ କୋଉ କୋଉ ଡ୍ୟାନ୍ସ କରୁଛନ୍ତି ଆପଣ? ମୁଁ ଓଡ଼ିଶୀ, ସମ୍ବଲପୁରୀ, ଫୋକ୍, କ୍ଲାସିକ୍, ଦାଣ୍ଡିଆ। କେମିତି ଡ୍ୟାନ୍ସ କରୁଛନ୍ତି ଆପଣ? 2 ବର୍ଷଠୁ। 2 ବର୍ଷ ହେଉଥିଲା ଆଉ ଏବେ ଯାଏଁ ଡ୍ୟାନ୍ସ କରୁଛନ୍ତି? ହଁ। ଆପଣଙ୍କ ଗୁରୁ କିଏ? ମୋ ଗୁରୁ ରେଶ୍ମା ରାଣୀ ଦାସ ମିସ୍। କେଉଁ ଜାଗାରେ ଡ୍ୟାନ୍ସ ଶିଖନ୍ତି ଆପଣ? ନାଚ। କେଉଁ ଜାଗାରେ ଅଛି ଏଇଟା? ବଲାଙ୍ଗୀର। ବଲାଙ୍ଗୀରରେ ଅଛି ନା? ଡ୍ୟାନ୍ସକୁ ନେଇକି ଆପଣଙ୍କ ସ୍ୱପ୍ନ କ'ଣ ରହିଛି? ମୋ ସ୍ୱପ୍ନ ଅଛି ମୁଁ ବଡ଼ ହେଇକି ଗୋଟେ ଡ୍ୟାନ୍ସର୍ଟେ, ଡକ୍ଟର୍ଟେ ବନେଇବି ବୋଲି। ଡକ୍ଟର୍ ହେଇକି କ'ଣ କରିବି ଆପଣ? ସଭିଙ୍କ ଜୀବନ ବଞ୍ଚିବି। ଇନାୟା କ'ଣ କହିଲେ ଶୁଣିଲେ ତ? ଏବେ ଆସନ୍ତୁ ଇନାୟାଙ୍କୁ ନେଇ ତାଙ୍କ ବାପା କ'ଣ କହୁଛନ୍ତି ଶୁଣିବା। ସାର୍ ଆପଣଙ୍କୁ ପରିଚୟ ଦେବେ? ମୋ ନାଁ ହେଉଛି ମୃତ୍ୟୁଞ୍ଜୟ ମୁଁ। ମୁଁ ଏଠି ବଲାଙ୍ଗୀର ହେଲ୍ଥ ଡିପାର୍ଟମେଣ୍ଟରେ ଚାକିରି କରେ, ଆଜ୍ ଏ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର, ନ୍ୟାସନାଲ୍ ହେଲ୍ଥ ମିଶନ। ଆଜ୍ଞା, ଦେଖନ୍ତୁ ଆପଣଙ୍କ ଝିଅ ଝିଅଙ୍କ ପାଇଁ ଆଜି ସାର୍ ବଲାଙ୍ଗୀର ଜିଲ୍ଲା ଗର୍ବିତ ଅଛି, ଡ୍ୟାନ୍ସ କରୁଛନ୍ତି, ଆପଣ କେତେ ଗର୍ବିତ ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଖୁସି ଲାଗେ ଯେତେବେଳେ ନିଜ ଛୁଆ ଗୋଟେ ଷ୍ଟେଜ୍ ଉପରେ ପର୍ଫମାନ୍ସ କରୁଥାଏ ଏବଂ ସମସ୍ତେ ତାଳି ମାରନ୍ତି, ସେଇଟା ଦେଖିକି ବହୁତ ଖୁସି ଲାଗେ। ଏବଂ ଛୁଆର ଯେଉଁ ଟ୍ୟାଲେଣ୍ଟ ଅଛି ସେଇ ଟ୍ୟାଲେଣ୍ଟଟା ଯେମିତି ପ୍ରସ୍ଫୁଟିତ ହଉ ଏବଂ ଆଗକୁ ସେ ସେଇ ଫିଲ୍ଡରେ ବହୁତ ନାଁ କରୁ, ସେଇ ଜିନିଷଟା ନିଶ୍ଚିତ ଭାବରେ ଆଜ୍ ଏ ପ୍ୟାରେଣ୍ଟ ଆମେ ଚାହୁଁଛୁ। ଦେଖନ୍ତୁ, ସେ 2 ବର୍ଷ ସମୟ ତୁ ଡ୍ୟାନ୍ସ କରୁଛନ୍ତି ଆଉ ସ୍ୱପ୍ନ ରଖୁଛନ୍ତି ଡକ୍ଟର ହେବେ, ଦାସ ଗୋଟେ ଭଲ ଡ୍ୟାନ୍ସର ହେବା ପାଇଁ ଚାହୁଁଛନ୍ତି। ବିଲକୁଲ, କାରଣ ଆମେ ଆଜ୍ ଏ ପ୍ୟାରେଣ୍ଟ ତ ସବୁବେଳେ ପାଠପଢ଼ା ଉପରେ ଧ୍ୟାନ ଦେଇଥାଉ, କିନ୍ତୁ ପାଠ ସହିତ ତା'ର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଛୁଆ ଭିତରେ କେଉଁ ଟ୍ୟାଲେଣ୍ଟ ଅଛି ସେଇଟାକୁ ବି ଚିହ୍ନିବା ଦରକାର, କାରଣ ବହୁତ ଜିନିଷ ହେଲେ ହିଁ ତା'ର ପର୍ସନାଲିଟିର ଫୁଲ୍ ଡେଭଲପମେଣ୍ଟ ହୋଇପାରିବ। ଏବଂ ଛୁଆବେଳେ ଆମେ ଯେତେବେଳେ ଦେଖୁଥିଲୁ ଯେ ସେ କୌଣସି ମ୍ୟୁଜିକ୍ ବାଜିଲେ ତା'ର ଗୋଡ଼ ହାତ ହଲଉଛି, ସେଇଥିରୁ ଆମେ ଅନୁଭବ କରୁଥିଲୁ ଯେ ଡ୍ୟାନ୍ସ ପ୍ରତି ତା'ର ନିଶ୍ଚିତ ଭାବରେ ଗୋଟେ ଇନକ୍ଲିନେସନ୍ ଥିବ ଏବଂ ତାକୁ ଡ୍ୟାନ୍ସ ଶିଖିବା ପାଇଁ ଆମେ ପ୍ରୋତ୍ସାହିତ କରିଥିଲୁ। ଏବଂ ଯେତେବେଳେ ଦେଖିଲୁ ଏଇଠି ଆମର ରେଶ୍ମା ରାଣୀ ଦାସ ମ୍ୟାଡ଼ାମ୍ କ୍ଲାସିକାଲ୍ ଶିଖାଉଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶୀ କ୍ଲାସିକାଲ୍ ଗୋଟେ ବହୁତ ସୁନ୍ଦର ଆର୍ଟ ଫର୍ମ, ଯେଉଁଟା ଯଦି ଛୁଆ ଶିଖିବ ତାହେଲେ ତା'ର ସ୍କିଲ୍ର ଡେଭଲପମେଣ୍ଟ ହୋଇପାରିବ ଏବଂ ସେଇ ଫିଲ୍ଡରେ ଆଗକୁ କିଛି କରିପାରିବ, ସେଥିପାଇଁ ଏଠି ଆମେ ତାକୁ ଆଡ଼ମିସନ୍ କରାଇଥିଲୁ ଏବଂ ସେ ଡ୍ୟାନ୍ସ ଶିଖୁଛି। ନିଶ୍ଚିତ ଭାବରେ। ବଲାଙ୍ଗୀରରୁ ଶମ୍ଭୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ୍।